ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ମୁଁ ହାତରେ ଧରିଥିବା ଏହି ପୁସ୍ତକ, ଯାହାକୁ ଦେଖୁଛ, କୁହାଯାଇଛି ସାହିତ୍ୟ ସିନ୍ଧୁ ପ୍ରଶ୍ନୋତ୍ତରୀ। ପ୍ରାୟତଃ ଏହି ପୁସ୍ତକଟିରେ ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର ସମସ୍ତ କ୍ଷୁଦ୍ର ପ୍ରଶ୍ନର ଉତ୍ତର ଏଥିରେ ଦିଆଯାଇଛି। ଏକ ପଦରେ ଉତ୍ତର, ପ୍ରତ୍ୟେକ ବିଷୟକୁ ତର୍ଣ୍ଣତର୍ଣ୍ଣ କରି ଲେଖକ ମୋର ବନ୍ଧୁ ଏବଂ ଜଣେ ପ୍ରବୀଣ ସଂସ୍କୃତ ଶିକ୍ଷକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ବହୁ କଷ୍ଟ ସ୍ୱୀକାର କରି ଏ ପୁସ୍ତକଟିକୁ ରଚନା କରିଛନ୍ତି। ଏହାଦ୍ୱାରା ଓଡ଼ିଶାର ଅଗଣିତ ପିଲାମାନେ ଅତ୍ୟନ୍ତ ଲାଭବାନ ହେବେ ଏବଂ ଏହା ପରୀକ୍ଷା ଉପଯୋଗୀ ନିଶ୍ଚିତ ଭାବରେ। ଏହି ପୁସ୍ତକ ଖଣ୍ଡିକ ପାଇବାକୁ ହେଲେ ପିଲାମାନେ, ମୋର ଡେସ୍କ୍ରିପ୍ସନ୍ ବକ୍ସରେ ମୁଁ ତାଙ୍କର ଫୋନ୍ ନମ୍ବର ଦେଇଦେଇଛି ଏବଂ ତୁମେ ଚାହିଁଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରି ଏହି ପୁସ୍ତକ ଖଣ୍ଡିକ ପାଇପାରିବ। ଏବଂ ଏହି ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। 1 ନମ୍ବର ଠାରୁ 53 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଏକ ପଦରେ ପ୍ରକାଶ କରାଯାଇଛି। ପିଲାମାନଙ୍କ ସୁବିଧା ଦୃଷ୍ଟିରୁ ଆସନ୍ତୁ ଆଲୋଚନା କରିବା। ଧନ୍ୟବାଦ। ଏବେ ଆସନ୍ତୁ ଆମେ ଆଲୋଚନା କରିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। 1 ନମ୍ବର ପ୍ରଶ୍ନ ପଚରାଯାଇଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ଉତ୍ତର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। 2 ନମ୍ବର ପ୍ରଶ୍ନ, କବି ଉପେନ୍ଦ୍ର ଭଞ୍ଜଙ୍କର ସମୟ କେବେ? ଉତ୍ତର, ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀ। 3 ନମ୍ବର, ଉପେନ୍ଦ୍ର ଭଞ୍ଜ କିପରି ପରିଚିତ? ଉତ୍ତର, କବି ସମ୍ରାଟ ଭାବରେ। 4, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଭଞ୍ଜନଗର ଘୁମୁସର ରାଜବଂଶରେ। 5 ନମ୍ବର ପ୍ରଶ୍ନ ପଚରାଯାଇଛି, ଉପେନ୍ଦ୍ର ଭଞ୍ଜ କିପରି କବିତ୍ୱ ଲାଭ କଲେ? 5 ନମ୍ବର ପ୍ରଶ୍ନ ପଚରାଯାଇଛି, ଉପେନ୍ଦ୍ର ଭଞ୍ଜ କିପରି କବିତ୍ୱ ଲାଭ କଲେ? ଉତ୍ତର, ରାମ ତାରକ ମନ୍ତ୍ର ଜପ କରି। 6, ଉପେନ୍ଦ୍ର ଭଞ୍ଜଙ୍କର ରଚନାଗୁଡ଼ିକର ନାମ ଲେଖ। ଉତ୍ତର, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ, ଲାବଣ୍ୟବତୀ, କଳା କୌତୁକ, ବୈଦେଶ ବିଳାସ, ଛାନ୍ଦଭୂଷଣ, ରସିକ ହରାବଳି, ରସପଞ୍ଚକ, ପ୍ରେମସୁଧାନିଧି, ଗୀତାଭିଧାନ। 7, ଉପେନ୍ଦ୍ର ଭଞ୍ଜଙ୍କର ଗୀତାତ୍ମକ ଆଳଙ୍କାରିକ ସୃଷ୍ଟିର ନାମ କ'ଣ? ଉତ୍ତର, ରସପଞ୍ଚକ। 8, ଉପେନ୍ଦ୍ର ଭଞ୍ଜଙ୍କର ପଦ୍ୟାତ୍ମକ ଶବ୍ଦକୋଷର ନାମ କ'ଣ? ଉତ୍ତର, ଗୀତାଭିଧାନ। 9, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁଠୁ ଆନିତ? ଉତ୍ତର, ବୈଦେହୀଶ ବିଳାସର 40 ଛାନ୍ଦରୁ। 10, ବୈଦେହୀଶ ବିଳାସକୁ କେଉଁ କାବ୍ୟ କୁହାଯାଏ? ଉତ୍ତର, ରାମକାବ୍ୟ। 11, ବୈଦେହୀଶ ବିଳାସ କେତେ ଛାନ୍ଦ ବିଶିଷ୍ଟ? ଉତ୍ତର, 52 ଛାନ୍ଦ ବିଶିଷ୍ଟ। 12, ବୈଦେହୀଶ ବିଳାସର କେଉଁ ଆଦ୍ୟ ଅକ୍ଷର ନିୟମରେ ରଚିତ? ଉତ୍ତର, ବ ଆଦ୍ୟ ଅକ୍ଷରରେ। 13, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ କେଉଁ ରାଗ ପ୍ରୟୋଗ ହୋଇଛି? ଉତ୍ତର, ଆଶାବରୀ ରାଗ ପ୍ରୟୋଗ ହୋଇଛି। 14, ରାଘବଙ୍କ ଆଶା କେଉଁଥିରେ ବଳିଲା? ଉତ୍ତର, ସୀତାପ୍ରାପ୍ତିରେ। 15, ରାଘବ କ'ଣ କରି ପର୍ବତରେ ଯିବା କଥା ବିଚାର କଲେ? ଉତ୍ତର, ସିନ୍ଧୁପତି କରି। 16, କପିମାନେ ଯେତେ ଗିରି ପକାଇଲେ ସେସବୁ କ'ଣ ହେଲା? ଉତ୍ତର, ଗିରିଗୁଡ଼ିକ ବୁଡ଼ିଗଲା। 17, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ଏଠାରେ ଗିରି କହିଲେ କ'ଣ? ଉତ୍ତର, ଗିରିକୁ ପଥର ବା ଶିଳା କୁହାଯାଏ। 18, ଗିରି ସବୁ କେଉଁ ଶବ୍ଦ କରି ବୁଡ଼ିଗଲା? ଉତ୍ତର, ବୁଦ୍ବୁଦୁ ଓ ଫିଫି ଶବ୍ଦ କରି। 19, କିଏ ଦର୍ଭଶୟନ କଲେ? ଉତ୍ତର, ପ୍ରଭୁ ଶ୍ରୀରାମଚନ୍ଦ୍ର। 20, ରାଘବ କାହାକୁ ପ୍ରସନ୍ନ କରିବାକୁ ଚିନ୍ତା କଲେ? ଉତ୍ତର, ବରୁଣଙ୍କୁ। 21, ବିନାଶନ କହିଲେ କ'ଣ ବୁଝ? ଉତ୍ତର, ଭୋଜନ ବିନା। 22, ବୁଦ୍ଧେ କହିଲେ କ'ଣ? ଉତ୍ତର, ପଣ୍ଡିତଗଣ। 23, ଦଶଶିର କିଏ? ଉତ୍ତର, ରାବଣ। 24, ଦଶଶିର କାହାକୁ ବରଗିଲେ? ଉତ୍ତର, ଶୁକସାରଣ। 25, ଶୁକ ଓ ସାରଣ କିଏ? ଉତ୍ତର, ରାବଣର ଦୂତ। 26, ଚାର କହିଲେ କ'ଣ? ଉତ୍ତର, ଦୂତ। 27, କିଏ ପିତା ସରି? ଉତ୍ତର, ଜ୍ୟେଷ୍ଠଭ୍ରାତା। 28, ଜ୍ୟେଷ୍ଠଭ୍ରାତା ପିତା ସରି ବୋଲି କିଏ କାହାକୁ କହିଲେ? ଉତ୍ତର, ଶୁକ ଓ ସାରଣକୁ ରାବଣ କହିଲେ। ଜ୍ୟେଷ୍ଠଭ୍ରାତା ପିତା ସରି ବୋଲି ରାବଣ କାହାକୁ ଯାଇ କହିବା ପାଇଁ କହିଲେ? ଉତ୍ତର, ବିଭୀଷଣଙ୍କୁ। 30 ନମ୍ବର ପ୍ରଶ୍ନ, କୁପି କହିଲେ କ'ଣ? ଉତ୍ତର, ରାଗି କରି। କିଏ ବିଭୂତିକୁ ଭୁଞ୍ଜୁଥିଲେ? ଉତ୍ତର, ବିଭୀଷଣ। 32, ବିଭୂତିଭୂଷଣ କିଏ? ଉତ୍ତର, ଶ୍ରୀରାମ। 33,
बड़ कूळे किए जन्मी छंती उत्तर विभीषण। 34 विभीषण कहार शरण रे अछंती उत्तर श्रीरामंकर। 35 अंगदंकर पितांक शत्रु किए उत्तर श्रीराम। 36 अंगदंक पितृव्य किए उत्तर सुग्रीव। 37 कहा सह बाद रचना करिबाकु रावण अंगदकु कहिबा पई कहउछंती उत्तर श्रीरामचंद्रंक सह। 38 राजांक सह बाद रचाई कौन करिबाकु रावण कहउछि उत्तर सैन्य बाहुडाइबा पई। 39 शुक सारण केउठिबा बिहरिले उत्तर बिहायसरे। 40 शुक सारण केउ रूप धरिथिले उत्तर वर्तक। 41 शुक सारण किभळी शब्द करुथिले उत्तर केँ केँ टिहो। 42 देवरिपु किए उत्तर रावण। 43 नंबर प्रश्न विभीषण काहाकु समर्पण कले फेरिबा कथा कहिले उत्तर सीतांकु। 44 वज्राघात सम चापुड़ा किए प्रहारिला उत्तर अंगद। 45 अंगदर चापुड़ा बाजिथिले कौन होइथांता उत्तर पाताले प्रवेश अथवा चूर्ण। 46 कवितारे शंख शब्दर अर्थ कौन उत्तर शंख सामुद्रिक जीव ओ संख्या विशेष। 47 राजांकर सैन्य संख्या को कहा सहित तुलना करा जाइछि उत्तर समुद्र रे थिबा शंख सहित। 48 मंदहास्य कहार 48 मंदहास कहार जन्मिला उत्तर रावणर। 49 कौन करि रावणर मंदहास जन्मिला उत्तर बीरसकु मंद करी। 50 हीन पराक्रम बोली किए काहाकु कहिछि उत्तर रावण श्रीरामंकु कहिछि। 51 बिहे अर्थ कौन बिहे अर्थ विधान करे। 52 पांच कहिले कौन उत्तर उपाय। 53 एवं शेष प्रश्न तल कहिले कौन उत्तर करतल बा चापुड़ा। अवशिष्ट विषय गुड़ी को आमे परवर्ती अध्याय आलोचना करिबा। धन्यवाद।